ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କାଞ୍ଚନ, କାଞ୍ଚନ ଫ୍ୟାମିଲି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଗୋଟେ ନୂଆ ରେସିପି କରିବା, ପଣସ ମଞ୍ଜି ପକୋଡ଼ା। ପଣସ ମଞ୍ଜି କାଟିଦେଲି, ତାକୁ ସବୁ ଚୋପା ଛଡ଼େଇ ଭଲ ସୁନ୍ଦର ଭାବରେ ତାକୁ ଧୋଇଦେଲି। ପରିଷ୍କାର ଭାବରେ ଧୋଇକି ଗୋଟେ ଜାଗାକୁ ତାକୁ କାଢ଼ିଲି। ସେ ଜାଗାରେ କାଢ଼ିଦେଲି। ତା ଦେହରେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ପକେଇଲି। ପକେଇଲି, ପକେଇକି ତା ଦେହରେ ଲୁଣ ଦେଲି। ଲୁଣ ଦେଲି। ତାପରେ ଯେଉଁ ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଲଙ୍କା ଗୁଣ୍ଡ ପକେଇଲି ଆଉ ହଳଦୀ ଗୁଣ୍ଡ ପକେଇଲି। ସାଙ୍ଗମାନେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ଧନିଆ ପତ୍ର ମଧ୍ୟ ଅଳ୍ପ ଥିଲା, ପକେଇଲି। ତା ଦେହରେ ବେସନ ଅଳ୍ପ ଦେଇଦେଲି ଆଉ କର୍ଣ୍ଣଫ୍ଲୋର୍ ଦେଇକି ଗୁଳିଆ ଗୁଳି କରି କିଛି ସମୟ ଛାଡ଼ିଦେଲି। ଏପଟେ ଗୋଟେ କଡ଼େଇ ବସେଇଲି। କଡ଼େଇଟା ଗରମ କରିବାକୁ କିଛି ସମୟ ଛାଡ଼ିଲି। ତାପରେ ତେଲ ଦେଲି। ସାଙ୍ଗମାନେ, ମୁଁ ବହୁତ ତେଲ ଦିଏନି। ମୋର ଯେତିକି ତେଲ ଆବଶ୍ୟକ, ସେତିକି ତେଲ ଦେଇ ଛାଣେ। କାରଣ ତେଲ ଅଧିକ ଦେଇ ଛାଣିଲେ ତେଲଟା ବଳିବ। ତେଲ ବଳିଲେ କ'ଣ ହେବ ନା ପୋଡ଼ିବ। ପୁଣି ତୁମ ମନ ଲାଗିବ, ପୁଣି ସେଇଥିରେ ଆଉ କ'ଣ ବା କରିବ, ସେ ବି ପୋଡ଼ିବ। ଦେଖନ୍ତୁ, ପଣସ ମଞ୍ଜି ଗୁଳି ଫୁଳି ରଖିଦେଲି। 5 ମିନିଟ୍ ପରେ ତାକୁ ଏମିତି ହେଇଯାଇଛି। ଏମିତି ଆସ୍ତେ ଆସ୍ତେ ତାକୁ ଗୁଳେଇବା। କିଛି ଲୋକ ସିଝା ପଣସ ମଞ୍ଜିରେ କରନ୍ତି, ମୁଁ କିନ୍ତୁ ତାକୁ କଞ୍ଚା ପଣସ ମଞ୍ଜିରେ କରିଛି। ଯେହେତୁ ପକୋଡ଼ା, ଟିକେ ଦାନ୍ତରେ କଡ଼କଡ଼ ଲାଗିଲେ ଭଲ ଲାଗେ। ସିଝେଇ ଦେଲେ ତ ସେ ପୁରା ନରମ ହେଇଯିବ। ଆଉ ତାପରେ ତେଲ ଏପଟେ ଗରମ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା କମ୍ ତେଲ ଦେଇଛି। ଦେଖିଲି ହାତ ମାରି, ତେଲ ଆସ୍ତେ ଗରମ ହେଲାଣି। ତାପରେ ଅଳ୍ପ ଅଳ୍ପ କି ତାକୁ ଆମେ ଛାଣିବା। ଦେଇଦେବା କଡ଼େଇରେ ଅଳ୍ପ। ମୁଁ ତ ଅଳ୍ପ ତେଲ ଦେଇଛି, ତେଣୁ ଅଳ୍ପ ଅଳ୍ପ ତାକୁ ଦେଲି। ଅଳ୍ପ ଅଳ୍ପ ଦେଇ ତାକୁ ଛାଣିବା, ନେଉଟା ପୋଟା କରିବା। ତେଲ ଗୋଟେ ପଟ ହେଇଗଲେ ତାକୁ ନେଉଟେଇବା। ଦେଖନ୍ତୁ, ଏବେଠୁ ଦେଖାଯାଉଛି କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ତ ଟ୍ରାଏ କଲେ ଜାଣିବେ। ଆମେ ତ ଟ୍ରାଏ କରିକି ଖାଇଛୁ, ବଢ଼ିଆ ଲାଗୁଥିଲା। ଏମିତି ତାକୁ ମଝିରେ ମଝିରେ ନେଉଟା ମୋଟା କରିଦେଉଥିବେ। ଗୋଳେଇକି ତାକୁ ଅଳ୍ପ ଅଳ୍ପ କି ଛାଣିଦେବେ ଆଉ ଗୋଟେ ଟିସୁ ପେପରକୁ କାଢ଼ିଦେବେ। ଦେଖନ୍ତୁ, କେମିତି ତାକୁ କାଢ଼ିଦେଲି। ଆଉ କିଛି ଯାହା ଥିଲା, ତାକୁ ମଧ୍ୟ ପକାଇଦେଲି। ଏମିତି ଅଳ୍ପ ଅଳ୍ପ କି ତାକୁ ଛାଣିଦେଲି ଆଉ ଗୋଟେ ପ୍ଲେଟ୍କୁ ସୁନ୍ଦର ଭାବରେ କାଢ଼ିଦେଲି। ଜିରା ଲଙ୍କା ଗୁଣ୍ଡ ଟିକେ, ବିଟି ଲୁଣ ଟିକେ ଆଉ ପିଆଜ ଗୋଲ ଗୋଲି କାଟିକି ଛୁଆଙ୍କୁ ଦେଲି। ଛୁଆ ତ ଖାଇକି ପୁରା କହିଲେ ବଢ଼ିଆ ଲାଗୁଛି। ବଡ଼ ଭାରି କଡ଼କଡ଼ ହେଉଥିଲା।